ବ୍ରେକ୍ ପରେ ସ୍ୱାଗତ। ହଜିଗଲା ମାନବିକତା, ସଂଘବଦ୍ଧ ଭାବରେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଏହା ପଛରେ କୌଣସି ବଡ଼ କାରଣ ନାହିଁ। ପିଡିଏସ୍ ଚଳ ନେବା ସମୟରେ ବିଶୃଙ୍ଖଳା କାରଣରୁ ଗ୍ରାମବାସୀମାନେ ମିଳିତ ଭାବେ ଜଣେ ମହିଳାଙ୍କୁ ପିଟି ପିଟି ଅଚେତ କରିଛନ୍ତି। ଏହିପରି ଅଭାବନୀୟ ଘଟଣା ଘଟିଛି ଘଟଗାଁ ବ୍ଲକ ମୁକ୍ତାପୁର ପଞ୍ଚାୟତରେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁକ୍ତାପୁର ପଞ୍ଚାୟତ ଡଳଙ୍ଗପାଣି ଗ୍ରାମରେ ଚାଉଳ ବଣ୍ଟନ ଚାଲିଥିଲା। ଏ ସମୟରେ ଜନୈକ ମହିଳା ଚାଉଳ ନେଇନଥିବା କାରଣରୁ ଗତକାଲି ଅନ୍ୟ ଗ୍ରାମ ଚାଉଳ ବାଣ୍ଟିବା ସମୟରେ ପଞ୍ଚାୟତରେ ପହଞ୍ଚି ପ୍ରଥମେ ଚାଉଳ ନେବା ପାଇଁ ଅଡ଼ି ବସିଥିଲେ। ତେବେ ଏହାକୁ ଗ୍ରାମବାସୀମାନେ ବିରୋଧ ମଧ୍ୟ କରିଛନ୍ତି। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ମାଡ଼ପିଟର ରୂପ ନେଇଥିଲା। ଗ୍ରାମବାସୀମାନେ ମିଳିତ ଭାବେ ମହିଳାଙ୍କୁ ଆକ୍ରମଣ କରିବା ସହ ପିଟି ପିଟି ଅଚେତ ମଧ୍ୟ କରିଦେଇଥିଲେ। ତେବେ ଏହି ଘଟଣାରେ ସେଠାରେ ଥିବା ପଞ୍ଚାୟତ କର୍ମଚାରୀମାନେ ସମାଧାନ କରିବା ପରିବର୍ତ୍ତେ ଚୁପ୍ ବସି କେବଳ ଦେଖଣାହାରି ସାଜିଥିଲେ। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ଘଟଗାଁ ବ୍ଲକ ସମ୍ପ୍ରସାରଣ ଅଧିକାରୀ ତଦନ୍ତ କରିଛନ୍ତି। ଗତ ସନ୍ଧ୍ୟାରେ ଯେତେବେଳେ ପ୍ରଥମ ଥର ମୁଁ ଏ ଘଟଣାରେ ଜାଣିବାକୁ ପାଇଲି ସାମାଜିକ ଗଣମାଧ୍ୟମରୁ ଆଉ କିଛି ବ୍ୟକ୍ତିଗତ ବନ୍ଧୁଙ୍କର ଭିଡ଼ିଓ ପ୍ରେରଣରୁ, ଏହାକୁ ଅନୁସନ୍ଧାନ କରିବା ପାଇଁ ମୁଁ ପଞ୍ଚାୟତର PO ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ଯୋଗାଯୋଗରେ ଥିଲି ଏବଂ ଯାହା ପ୍ରାଥମିକ ସୂଚନା ଆମ ରାତିରେ କାଲି ହସ୍ତଗତ ହୋଇଛି ଯେ ସମ୍ପୃକ୍ତ ମହିଳା ଆଉ ଗୋଟିଏ ଗାଁର, ଯେଉଁଠି ସେ ପ୍ରଥମେ ନେଇପାରିନଥିଲେ ତାଙ୍କର ଯେଉଁ ଚାଉଳ ନେଇପାରିନଥିଲେ କୌଣସି କାରଣରୁ ବାହାରକୁ ଯାଇଥିଲେ, ସେଦିନ